କାକରା, ପକୁଡ଼ି, ବରା ପିଆଜି ଠାରୁ ନେଇ ଭେଜିଟେବୁଲ କଟଲେଟ୍, ପାଓଭାଜି ଠାରୁ ନେଇ ମଞ୍ଚୁରିଆ, ଖାଲି ସେତିକି ନୁହେଁ, ପାଟି ସୁଆଦିଆ ମୋମୋ ଆଉ ଫୁଡ୍ କଷ୍ଟାର୍ଡ ପଡ଼ିଛି ଭଳିକି ଭଳି ପାଟି ସୁଆଦିଆ ଏବଂ ସ୍ୱାଦିଷ୍ଟ ଖାଦ୍ୟର ପସରା। ଥଣ୍ଡା ସନ୍ଧ୍ୟା ସମୟକୁ ପାଟି ସୁଆଦିଅ ଗର୍ମାଗରମ ଛଣା ଖାଇବାର ମଜା। ଖାଲି ସେତିକି ନୁହେଁ, ଏସବୁ ଖାଇବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ କମ୍ ନାହିଁ। କେମିତି ବା ନଥିବ, ଯିଏ ବି ଏ ଦୃଶ୍ୟ ଦେଖିବ ତା ପାଟି ତ ନିଶ୍ଚୟ ଚଟପଟା ଖାଇବା ପାଇଁ ଖୋଜିବ। ଆଉ ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ରାଉରକେଲା ଫୁଡ୍ ଫେଟେର। ରାଉରକେଲା ଜୟପ୍ରକାଶ ହସ୍ପିଟାଲର ତୃତୀୟତମ ବାର୍ଷିକ ଉତ୍ସବ ଉପଲକ୍ଷେ ଏହି ଫୁଡ୍ ଫେଟେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲୋକଙ୍କ ପାଇଁ 40 ବିଭିନ୍ନ ପ୍ରକାରର ଖାଦ୍ୟ ଓ ଖେଳର ଷ୍ଟଲ୍ କରାଯାଇଥିଲା। ଲୋକମାନେ ମଧ୍ୟ ଫୁଡ୍ ଫେଟେକୁ ଆସି ବିଭିନ୍ନ ପ୍ରକାର ଖାଦ୍ୟର ମଜା ଉଠାଇଥିଲେ। ଆଜ ହମନେ ଆପଣେ ସର୍ଭିସ କେ 3 କମ୍ପ୍ଲିଟ କିଏ ହେ ଇସ୍ କ୍ଷେତ୍ର ମେ ଔର ଇସି ଉପଲକ୍ଷ ମେ ହମ ଆପଣେ ଷ୍ଟାଫ ଔର ମେମ୍ବର୍ସ ଔର ଯୋ ଭି ହମାରେ ୱେଲ୍ୱିଶର୍ସ ହେ ଉନକେ ସାଥ ମେ ମିଲ କରକେ ୟେ ଏକ ଫେଟେ କା ପ୍ରୋଗ୍ରାମ କର ରହେ ହେ ତାକି ସବ ଲୋଗ ଇସ ହସ୍ପିଟାଲ କେ ସାଥ ଅଲଗ ଅଲଗ ଆକ୍ଟିଭିଟି ସେ ଅଲଗ ଅଲଗ ଚିଜୋ ସେ ଜୁଡ଼େ ରହେ ଔର ଯୋ ୟେ ସେବା କା କାର୍ଯ୍ୟ ଜୟପ୍ରକାଶ ହସ୍ପିଟାଲ କର ରହା ହେ ଇସମେ ସବକି ଭାଗିଦାରୀ ବନି ରହେ। କୌଣସି ବାହାର ବ୍ୟକ୍ତି ନୁହେଁ, ବରଂ ହସ୍ପିଟାଲର କର୍ମଚାରୀମାନେ ହିଁ ଏହି ଖାଦ୍ୟ ଷ୍ଟଲ୍ କରିଥିଲେ। ହସ୍ପିଟାଲର ତୃତୀୟତମ ବାର୍ଷିକ ଉତ୍ସବ ଉପଲକ୍ଷେ ସମସ୍ତେ ଫୁଡ୍ ଫେଟେକୁ ନେଇ ଖୁସି ଥିବାବେଳେ ଜୟପ୍ରକାଶ ହସ୍ପିଟାଲ ଆଗକୁ ମଧ୍ୟ ଲୋକଙ୍କୁ ସେବା ଯୋଗାଇବ ବୋଲି କହିଛନ୍ତି ଜୟପ୍ରକାଶ ହସ୍ପିଟାଲର ଚେୟାରମ୍ୟାନ। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।